ପ୍ରତିବର୍ଷ ପରି ଏଥର ନୂଆବର୍ଷ। ଏହି ନୂଆବର୍ଷ ଦିନ ବଳଦେବଜୀଉ ମନ୍ଦିରକୁ ଯିବା ପାଇଁ ଆକାଶ ତାର ସାଙ୍ଗ ମାନସ ସହିତ କଥାବାର୍ତ୍ତା କରିଥିଲା। ମାନସ ତା କଥାରେ ରାଜି ହୋଇଯାଇଥିଲା। କେବଳ ନୂଆବର୍ଷ ଦିନ ହିଁ ବିନି ସହିତ ଦେଖା ହୋଇଯାଇଥାଏ ବଳଦେବଜୀଉ ମନ୍ଦିରରେ। ଆକାଶ ସହିତ 10ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲା। ତାପରେ ଦୁହେଁ ଅଲଗା ହୋଇଯାଇଥିଲେ। ହେଲେ ଆକାଶ ମନରେ ବିନି ହିଁ ସ୍ମୃତି ପରି ରହିଯାଇଥିଲା। ବିନି ପାଇଁ ଅନେକ ସ୍ୱପ୍ନ ଦେଖୁଥିଲା। ବିନି ଖୁସିରେ ଆକାଶରେ ହିଁ ଖୁସି ଥିଲା। ବିନିର ଲମ୍ବା ବେଣୀ, ହଳଦୀ ରଙ୍ଗର ଦେହ ସାଙ୍ଗକୁ ଆଖିରେ ଚଷମା ବହୁତ ମାନୁଥିଲା। ସତେ ଯେମିତି ଗଳ୍ପର ନାୟିକା। ଭାବେ, ଯଦି ଗାଳ୍ପିକଟିଏ ହୋଇଥାନ୍ତା, ତାକୁ ନେଇ କେତେ ଯେ ଗଳ୍ପ ଲେଖିଥାନ୍ତା। ବିନି ନିଶ୍ଚୟ ରାଜକୁମାର ପରି ପୁଅକୁ ବିବାହ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆକାଶ ବିନି ପାଇଁ ଏତେ କଥା ଭାବୁଥିଲେ ବି ବିନି କେବେ ଆକାଶକୁ ସେମିତି ଆପଣାର ଭଳି କଥା କହିନି। ସେଥିପାଇଁ ଆକାଶ ବି କେବେ ମନ ଦୁଃଖ କରିନି। ଭାବେ, ସେ ଯେଉଁଠି ଥାଉ, ଭଲରେ ଥାଉ, ସୁଖରେ ସଂସାର ତାର କଟୁ। ରାତିରେ ଆକାଶକୁ ନିଦ ନାହିଁ। ଅତୀତର ଅନେକ ସ୍ମୃତି ଉଙ୍କି ମାରୁଛନ୍ତି। ସକାଳ କେତେବେଳେ ହେବ? ଗୋଟିଏ ବର୍ଷ ହେବ ଦେଖିନଥିବା ବିନିକୁ ଦେଖିବ। କିନ୍ତୁ ଏ କ'ଣ? ମନ୍ଦିରରେ ଯାହା ସବୁ ଦେଖୁଛି, ତାହା କ'ଣ ସତ? ବିନି ଆକାଶକୁ ଦେଖିବା ପରେ ପାଖକୁ ଡାକି କହିଛି, "ଏ ମୋର ପତି, ଜଣେ ଗାଳ୍ପିକ, ବ୍ୟବସାୟ କରନ୍ତି। ତାଙ୍କ ଗଳ୍ପ ହିଁ ମୋ ଭଲ ପାଇବାର କେନ୍ଦ୍ରବିନ୍ଦୁ। ଛୋଟ ହେଲେ କ'ଣ ହେବ, ତାଙ୍କ ହୃଦୟ ବହୁତ ନରମ।" ଆକାଶ ବିନି କଥା ଶୁଣୁଥିଲା କି ନାହିଁ ଜାଣେ ନା, କିନ୍ତୁ ଆକାଶର ସ୍ୱପ୍ନ ସବୁ ଭାଙ୍ଗି ଭାଙ୍ଗି ଯାଉଥିଲା ଓ ଓ ହୃଦୟରେ ଅବ୍ୟକ୍ତ ଯନ୍ତ୍ରଣା ଭରି ଯାଇଥିଲା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଅକ୍ଷୟ କୁମାର ସାହୁ।